ନମସ୍କାର ଦର୍ଶକ ବନ୍ଧୁ, ଫୁଡ଼୍ ହଣ୍ଟର୍ସର ଆଉ ଏକ ପ୍ରିପାରେସନ୍ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେମାନେ ବନେଇବା ନାଲି ଶାଗ ବା କୋଶଳା ଶାଗର ମନ୍ଦିର ଭଳିଆ ପ୍ରସ୍ତୁତ ହେଉଥିବା ମହୁର। ଏଥିପାଇଁ ଆମେମାନେ ଗୋଟେ ବିଡ଼ା କୋଶଳା ଶାଗ ବା ନାଲି ଶାଗ ରଖିଛୁ। ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟି ନେବା। ଗୋଟେ କଞ୍ଚା କଦଳୀକୁ ମଧ୍ୟ ଆମେ ଛୋଟ ଛୋଟ କାଟି ରଖିବା। ତିନୋଟି ମିଡ଼ିୟମ୍ ସାଇଜ୍ର ସାରୁକୁ ଆମେ ଛୋଟ ଛୋଟ ଖଣ୍ଡ କରିଛୁ। 5 ସେଣ୍ଟିମିଟରର ଗୋଟେ କଖାରୁକୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରିବା। ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଆମେ ଛୋଟ ଛୋଟ କରି ପାଣିରେ କାଟି ରଖିନେବା। ମସଲା ପେଷ୍ଟ ବନେଇବା ପାଇଁ ଆମେ ଏକ ଛୋଟ ଚାମଚ ପାନ ମହୁରି ନେଇଛେ। ଗୋଟେ ଛୋଟ ଚାମଚ ଜିରା ଆମେ ନେଇଛେ। ଅଧ ଇଞ୍ଚର ଏକ ଅଦାର ଆମେ ବ୍ୟବହାର କରିବା। ଗୋଟେ ଛୋଟ ଚାମଚ ଗୋଟା ସୋରିଷର ବ୍ୟବହାର କରିବା। ଗୋଟା ଗୋଲମରିଚ ଗୋଟେ ଛୋଟ ଚାମଚ ନେଇଯିବା। ଗୋଟେ ହାଫ୍ କପ୍ ଗ୍ରେଟେଡ୍ କୋକୋନଟ୍ ଆମେ ନେଇଛୁ। ପାଞ୍ଚଟି କଞ୍ଚା ଲଙ୍କାକୁ ନେଇ ଆମେ ଏକ ଥିକ୍ ପେଷ୍ଟ ବନେଇଦେବା। ପ୍ରାୟ 10ରୁ 15ଟି ବଡ଼ିକୁ ଆମେ ଏଠାରେ ନେଇଛୁ। ଯେହେତୁ ଆମେ କଞ୍ଚା ଲଙ୍କା ବଟା ଦେଉଛେ, ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଅପସନାଲ୍। ଲୁଣ ସ୍ୱାଦ ଅନୁସାରେ ବ୍ୟବହାର କରିବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆମେମାନେ ନେଇଛେ। ଆବଶ୍ୟକ ଅନୁସାରେ ପାଣିର ବ୍ୟବହାର କରିନେବା। 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆମେ ନେଇଛୁ। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ଆମେ ଏଠାରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ବ୍ୟବହାର କରିଛୁ। ଛୁଙ୍କ ଦେବା ପାଇଁ ଆମେ ଏଠାରେ କିଛି ନାଲି ଶୁଖିଲା ଲଙ୍କାର ବ୍ୟବହାର କରିଛୁ। ଆମେ ପ୍ରଥମେ ଗୋଟେ କଡ଼େଇ ବସାଇ ସେଥିରେ 2 ଚାମଚ ତେଲକୁ ଗରମ କରିନେବା। ତେଲ ଭଲସେ ଗରମ ହୋଇଗଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ଏବଂ କିଛି ଶୁଖିଲା ଲଙ୍କାର ଛୁଙ୍କ ଦେଇଦେବା। ବର୍ତ୍ତମାନ ଆମେ କାଟି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ବାଇଗଣଟିକୁ ଆମେ ପ୍ରଥମେ ତେଲରେ ଆଡ଼୍ କରିନେଲେ ବାଇଗଣଟି ଆଉ କଇଁଛଣିଆ ହେବ ନାହିଁ ଏବଂ ଭଲ ଭାବେ ସିଝିଯିବ। ଆମେ ଗୋଟେ ମିନିଟ୍ ବାଇଗଣକୁ ଏପଟ ସେପଟ କରି ଭାଜି ନେବା। ତାପରେ ଆମେ କାଟି ରଖିଥିବା ଅନ୍ୟ ପରିବା ଗୁଡ଼ିକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଆଳୁ, କଖାରୁ, ସାରୁ ଏବଂ କଦଳୀକୁ ଆମେ ଛୋଟ ଛୋଟ କାଟି ରଖିଥିଲୁ, ବର୍ତ୍ତମାନ କଡ଼େଇରେ ଦେଇଦେବା। ଆମେ ସବୁ ମସଲାକୁ ଭଲସେ ଗ୍ରାଇଣ୍ଡ କରି ଏକ ଥିକ୍ ପେଷ୍ଟ ବନେଇ ନେବା। ମୁଁ ବର୍ତ୍ତମାନ ମୋ ମସଲା ପେଷ୍ଟରେ ସାମାନ୍ୟ ପାଣି ଆଡ଼୍ କରିଦେବି। ମୁଁ ଏଠି 3ରୁ 4 ଚାମଚ ପେଷ୍ଟକୁ ସାମାନ୍ୟ ପାଣିରେ ମିଶାଇ ଦେବି। ପରିବା ଗୁଡ଼ିକୁ ଆମେ ଢାଙ୍କି ପ୍ରାୟ 10 ମିନିଟ୍ ସିଝେଇ ନେବା। ବର୍ତ୍ତମାନ ପରିବାରେ ଆମେ ଲୁଣ ଏବଂ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଓ ଲୁଣ ଆଉ ହଳଦୀ ଗୁଣ୍ଡ ମିଶିବା ପାଇଁ ଆଉ ପ୍ରାୟ 10 ମିନିଟ୍ ଢାଙ୍କିକି ଭଲସେ ସିଝେଇ ଦେବା। ମୁଁ ବର୍ତ୍ତମାନ ପରିବା ଗୁଡ଼ିକରେ ଏହି ମସଲା ପାଣିକୁ ଆଡ଼୍ କରି ଭଲ ଭାବେ ସିଝେଇ ନେବି। ପରିବା ଗୁଡ଼ିକ ସିଝିବା ଭିତରେ ମୁଁ ବଡ଼ି ଗୁଡ଼ିକୁ ହାତରେ ଏହିପରି ଭାବେ କ୍ରସ୍ କରିନେବି। ସାମାନ୍ୟ ପାଣି ଥିବା ଅବସ୍ଥାରେ ଆମେ ବଡ଼ି ଗୁଡ଼ିକୁ ପରିବା ସିଝାରେ ଆଡ଼୍ କରିନେବା, କାରଣ ବଡ଼ି ପରିବାରେ ଆଡ଼୍ ହେଲା ପରେ ପାଣି ସବୁ ସୋକ୍ କରିନେବ। ତ ମୁଁ ଏଠାରେ ବଡ଼ି ଗୁଡ଼ିକୁ ଏହିପରି ଭାବେ ଚୁନା କରିନେଇଛି। ପରିବା ସିଝାରେ ମୁଁ ଏବେ କାଟି ରଖିଥିବା କୋଶଳା ଶାଗ ଏବଂ ବଡ଼ି ଖଣ୍ଡ ଗୁଡ଼ିକୁ ପକାଇ ଭଲ ଭାବେ ଆଉ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ବଡ଼ି ମୋର ଆଗରୁ ଫ୍ରାଏ ହୋଇଛି ଏବଂ ଶାଗ ସିଝିବାକୁ ବହୁତ କମ୍ ଟାଇମ୍ ଲାଗେ। ତେଣୁ ଆମେ ଶାଗଟିକୁ ଓଭର କୁକ୍ କରିବା ନାହିଁ, ନହେଲେ ଶାଗଟିର ଓରିଜିନାଲ୍ କଲର୍ ଚାଲିଯିବ। ବର୍ତ୍ତମାନ ଘୋଡ଼େଇ ମୁଁ ଆଉ 2 ମିନିଟ୍ ସିଝେଇ ନେଇଥିଲି। ଦେଖନ୍ତୁ, ମୋ ଶାଗଟି ଭଲ ଭାବେ ସିଝି ଯାଇଛି ଏବଂ ସବୁ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏହି ଷ୍ଟେଜ୍ରେ ଆପଣମାନେ ଗୋଟେ ଟ୍ରିକ୍ ଆପ୍ଲାଏ କରିବେ। ଆପଣମାନେ ଆପଣଙ୍କ ପରିବା ଗୁଡ଼ିକୁ ଭଲସେ କଡ଼େଇରେ ମ୍ୟାସ୍ କରିଦେବେ। ଏହିପରି କରିବା ଦ୍ୱାରା ଶାଗ ଓ ପରିବା ଭଲସେ ମିଶିଯିବ। ବିନା ପିଆଜ ରସୁଣର କୋଶଳ ଶାଗ ବେସର ମନ୍ଦିର ଷ୍ଟାଇଲରେ ମୋର ସମ୍ପୂର୍ଣ୍ଣ ରୂପେ ରେଡ଼ି। ମୁଁ ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ି ଏହାକୁ ସର୍ଭିଂ ପାଇଁ ରଖିଦେଉଛି। କାର୍ତ୍ତିକ ମାସରେ ଆପଣ ଏହି ଶାଗଟିକୁ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା। ଧନ୍ୟବାଦ।